ଓଡ଼ିଶାରେ ପାଞ୍ଚ ପ୍ରକାର ଭାଇରସ୍ ଚିହ୍ନଟ, ଯାହା ମଧ୍ୟରୁ 19A ଭାଇରସ୍ର ଉହାନ୍ ସହ ସାମଞ୍ଜସ୍ୟ ରହିଛି। ଚିହ୍ନଟ ହୋଇଥିବା ପାଞ୍ଚ ପ୍ରକାର ଭାଇରସ୍ ହେଲା 19A, 19B, 20A, 20B, 20C। 19A ଭାଇରସ୍ ସହ ଉହାନ୍ ଭାଇରସ୍ର ସାମଞ୍ଜସ୍ୟ ଥିବାବେଳେ 20A ଏବଂ 20B ୟୁରୋପ ଓ ସାଉଥ୍ ଇଷ୍ଟ ଭାଇରସ୍ ସହ ସାମଞ୍ଜସ୍ୟ ରହିଛି। 18 ଜିଲ୍ଲାରୁ 250 ସାମ୍ପଲ ସଂଗ୍ରହ କରାଯାଇଥିଲା। ମାର୍ଚ୍ଚରୁ ଜୁନ୍ 20 ମଧ୍ୟରେ 225 ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶ୍ଳେଷଣ କରାଯାଇଥିବା ନମୁନାଗୁଡ଼ିକରେ 13 ଦେଶର ଅନ୍ୟ ରାଜ୍ୟରୁ ସ୍ଥାନାନ୍ତରଣ ହୋଇଛି। ସେଇଗୁଡ଼ାର ଲୋକମାନଙ୍କର ହିଷ୍ଟ୍ରି ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବ, ସେମାନେ 13 ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି, ମାଇଗ୍ରେସନ୍ ଆସିଛନ୍ତି। ସେ ଜେନେରାଲି ତ ସେଇ ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ, ମାନେ ଯେତେଟା ଆମେ ଏଥିରେ କ'ଣ ଟ୍ରାଏ କଲୁ ଯେ ଆମର ଆରଏମ୍ଏସ୍ରେ ଯଦି ଦେଖିବେ, ଆମ ଦୁଇଟା ଇନଷ୍ଟିଚ୍ୟୁଟ୍ର ବହୁତ ଗୁଡ଼ାଏ ପଜିଟିଭ ସଂଖ୍ୟା ଥିଲା। ତେଣୁ ତା ଭିତରୁ ଆମେ ସାମ୍ପଲ ସିଲେକ୍ଟ କଲୁ, 250 ସାମ୍ପଲ ସିଲେକ୍ଟ କଲୁ। ତେଣୁ ସେଗୁଡ଼ା ଦେଖିକି ମାନେ ଗୋଟେ କଥା ଦେଖାଗଲା କି କେଉଁ କେଉଁ ଜିଲ୍ଲାରୁ ଆସିଲା, ଯେମିତି ୟୁପିରୁ, କିଏ ବରେଲିରୁ ଆସିଲା, କିଏ ତ୍ରିପୁରାରୁ ଆସିଥିଲା, କିଏ ମହାରାଷ୍ଟ୍ରରୁ ଆସିଥିଲା, ସବୁଗୁଡ଼ା ନିଆଯାଇ କରାଯାଇଛି। ତାପରେ ଆମେ ଏଥିରେ ଆମ ପାଖରେ ଫର୍ଚୁନେଟଲି କେତେ ଜଣଙ୍କର କ୍ଲିନିକାଲ ଡାଟା ଥିଲା, ସିମ୍ପ୍ଟୋମାଟିକ୍ ଥିଲେ କି ଏସିମ୍ପ୍ଟୋମାଟିକ୍ ଥିଲେ, ତାକୁ ବି କମ୍ପାରିଜନ୍ କରାଯାଇଛି। କେନ୍ଦ୍ର ବିଜ୍ଞାନ ଏବଂ ବାୟୋଟେକ୍ନୋଲୋଜି ବିଭାଗର ସ୍ୱୟଂ ଶାସିତ ପ୍ରତିଷ୍ଠାନ ଦ୍ୱାରା 1000 COVID-19 ଭାଇରାଲ ଜିନୋମ୍ ସମାପ୍ତ କରିବାକୁ ଘୋଷଣା କରିଛନ୍ତି। ଭାରତର ଆଇଏଲ୍ଏସ୍ ଭୁବନେଶ୍ୱର, ଏନ୍ଆଇବିଏମ୍ଜି କଲ୍ୟାଣୀ, ସିଡିଏଫ୍ଟି ହାଇଦ୍ରାବାଦ, ଏନ୍ସିସିଏସ୍ ପୁଣେ ଏବଂ ଆଇଏନ୍ଏସ୍ଟିଇଏମ୍ ବାଙ୍ଗାଲୋର ଭାରତର 18 ରାଜ୍ୟରୁ 1062 ଜିନୋମ୍ର ବିଶ୍ଳେଷଣ କରିଥିଲା। ପ୍ରାରମ୍ଭିକ ଫଳାଫଳରୁ ଜଣାପଡ଼ିଛି ସାର୍ସ କୋଭିଡ୍-2ର ଏକାଧିକ ବଂଶ ଭାରତରେ ବୁଲୁଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆର୍ଏମ୍ଆର୍ସି ସହଯୋଗରେ COVID-19 ସକାରାତ୍ମକ ରୋଗୀଙ୍କ 225 ଭାଇରାଲ ଜେନୋମ୍କୁ ବିଶ୍ଳେଷଣ କରିଥିଲା। ଓଡ଼ିଶା ନମୁନାଗୁଡ଼ିକରେ ବିଶ୍ଳେଷଣରେ ସମସ୍ତ 5 ରିପୋର୍ଟ ହୋଇଥିବା କ୍ଲେଡ୍ 19A, 19B, 20A, 20B ଏବଂ 20C COVID-19 ଜିନୋମ୍ର ଉପସ୍ଥିତି ଦର୍ଶାଯାଇଥିଲା। 19A ଏବଂ 19B କ୍ଲେଡ୍ର ଅଧିକାଂଶ ଅଂଶ ଗୁଜରାଟ ରାଜ୍ୟରୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଏହା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ରୋଗ ସଂକ୍ରମଣର ଏକ ପ୍ରମୁଖ ପଏଣ୍ଟ ବୋଲି ଜଣାପଡ଼ିଛି। ବିଶ୍ଳେଷଣରେ 20A, 20B ଏବଂ 20C କ୍ଲେଡ୍ ଥିବା ଅଧିକ ଅନୁପାତ ଲକ୍ଷଣ ରୋଗୀ ମଧ୍ୟ ପ୍ରକାଶ ପାଇଲେ। ହମ୍ ଲୋକମାନେ ଯୋଉ ସିକ୍ୱେନ୍ସିଂ କିଆ ଥା ଉସମେ ହମେ 5 କ୍ଲେଡ୍ ମିଲେ ହେ, 19A, 19B, 20A, 20B और 20C। 19A और 19B क्लैड जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लैड हैं। और जो 20A, 20B, 20C हैं वो इवॉल्व होने के बाद अब जो हुए हैं क्लैड वो हैं। और 20A, 20B जो है वो सबसे ज़्यादा फैला हुआ है अभी, और उसका ज़्यादा ट्रांसमिशन एफिशिएंसी भी है डिजीज़ के लिए, तो वो है मेन। और अब हम फर्दर उसको एनालाइज कर रहे हैं, देख रहे हैं कि उसका क्यों ज़्यादा ट्रांसमिशन है, किस लिए कौन से म्यूटेशंस हैं, उनका क्या इफ़ेक्ट है और क्या फ़र्क पड़ता है डिजीज़ पे उसके लिए, कोविड के लिए। ଅଧ୍ୟୟନରୁ ଜଣାପଡ଼ିଛି 202 ସର୍ସ କୋଭିଡ-2 ବିଚ୍ଛିନ୍ନରୁ 247 ଏକକ ନ୍ୟୁକ୍ଲିଓଟାଇଡ୍ ମ୍ୟୁଟେସନ୍ ମଧ୍ୟ ଘଟିଛି। ଜେନୋମିକ୍ସ ଅଧ୍ୟୟନ ମାଧ୍ୟମରେ ରୋଗର ଗତିଶୀଳତାକୁ ବୁଝିବା ହୋଇଥାଏ। ଏହି ଅଧ୍ୟୟନ ପାନ୍ ଡିବିଟି 1000 କୋଭିଡ୍ ଜେନୋମ୍ ସିକ୍ୱେନ୍ସିଂ ପଦକ୍ଷେପର ଏକ ଅଂଶ ଭାବରେ କରାଯାଇଥିଲା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ 24।